ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ। ଯଦି ବି ଆପଣ ଏଇଥିରୁ କିଛି ବି ବେନିଫିସିଆଲ୍ ପାଇବେ ତାହେଲେ ହିଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳିପାରିବ, ଯେଉଁଥିରେ କି ଆପଣ ଯେମିତି ପାଇପାରିବେ କ'ଣ କ'ଣ ସେ ଆଡ଼ଭାଣ୍ଟେଜେସ୍ ହେଉଛି କି ଯେମିତି ଆପଣ ଏଥିରେ ବିଏଡ଼୍ କ୍ଲାସେସ୍ ମଧ୍ୟ କରିପାରିବେ, ଏଜୁକେସନାଲ୍ ଅପଡ଼େଟ୍ସ ମଧ୍ୟ ଅନ୍ ଟାଇମ୍ ପାଇପାରିବେ। ଆଉ ଓଡ଼ିଆ ମିଡ଼ିୟମର କ୍ଲାସେସ୍ ରହିବ 6 to class 10 ରହିବ, ଯେଉଁଟା ଆମର SCERT କ୍ଲାସ୍ରେ ଯାଉଛି। ଆଉ ଆପଣଙ୍କୁ ନିହାତି ଭାବରେ ମୁଁ ଚେଷ୍ଟା କରିବି କି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ରହିବ, ଯେଉଁଥିରେ କି ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ସବୁ ଜାଣିପାରିବେ, ବୁଝିପାରିବେ, ଦ୍ୟାଟ୍ ଟୁ ବି ଓଡ଼ିଆରେ। ଠିକ୍ ଅଛି। ତାପରେ ନେକ୍ସଟ ରହିବ ଆପଣଙ୍କର ଯେଉଁ ବିଏଡ଼୍ କ୍ଲାସେସ୍ ରହିବ ସେଟା ଆମର ରହିବ ଯେମିତିକି ଆମେ ସବୁମାନେ ଦେଇ ଯାଉଛନ୍ତି ଆନ୍ଧ୍ର ୟୁନିଭର୍ସିଟିକୁ ଦେଇ ଯାଉଛନ୍ତି ନା ଏକ୍ଜାମ୍ ଆମର ଦେଇଯାଆନ୍ତି ସମସ୍ତେ, ଓଡ଼ିଶାରୁ କିଛି ଆଉଟସାଇଡ଼୍ ଷ୍ଟେଟ୍ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ କ୍ଲାସେସ୍ ରହିବ, ଯେଉଁଥିରେ କି ତାଙ୍କର ଏଜୁକେସନାଲ୍ ଅପଡ଼େଟ୍ସ ମଧ୍ୟ ରହିବ, ତାଙ୍କୁ ସେଥିରେ ନୋଟ୍ସ ବି ରହିବ, ଆଉ ଫ୍ରି କ୍ଲାସେସ୍ ମଧ୍ୟ ରହିବ, ଯେଉଁଥିରେ କି ଆପଣ କେମିତି ଦ୍ୟାଟ୍ ଟୁ ବି ପୁରା କଣ୍ଟେଣ୍ଟ ଫୁଲି ମ୍ୟାଟେରିଆଲ୍ ଲେଖିକି ଆପଣ ବିଏଡ଼୍ କ୍ଲାସେସ୍ ଯେଉଁଥିରେ କି ପେଜ୍ ଫିଲ୍ଅପ୍ କରିପାରିବେ ୱିଥ୍ ଡାଇଗ୍ରାମ୍ ୱିଥ୍ ମାଇଣ୍ଡ ମ୍ୟାପିଂ, ଆଉ ସେ ପୁଣି ସବୁକିଛି ଆପଣଙ୍କୁ ପୁରା ଫିଲ୍ ଫ୍ରି ହେବ ଲର୍ନ କରିବାରେ, ଯେଉଁଟାକି ଲାଙ୍ଗୁଏଜ୍ ଓଡ଼ିଆରେ ରହିବ। ଆଉ ଆପଣଙ୍କ କନସେପ୍ଟ କ୍ଲିଅର୍ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବି। ଆଉ ଯଦି ବି କେବେ ଆପଣଙ୍କୁ ଇ ବୁକ୍ସ ଦରକାର ହେବ କି ଇ ବୁକ୍ସ ଆପଣ କିଛି ବି ଚାହାନ୍ତି, ମନେକର କେଉଁଠିକି ଯାଇଛନ୍ତି ଆପଣ ହଠାତ୍ କି ପଢ଼ୁଛନ୍ତି ଆପଣଙ୍କ ପାଖେ ଇ ବୁକ୍ସ ନାହିଁ, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଇ ବୁକ୍ସ ନେଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ କେଉଁଠି ପାଇବେ? ଡିସ୍କ୍ରିପ୍ସନରେ ଆପଣ ଲିଙ୍କ୍ ପାଇପାରିବେ, ନହେଲେ ପ୍ରୋଫାଇଲରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି, ଆପଣ ଡାଇରେକ୍ଟ ପ୍ରୋଫାଇଲକୁ ଯିବେ ଭାରି, ତଳେ ସେଠି ଲିଙ୍କ୍ସ ଅଛି, ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହୋଇପାରିବେ, ଆଉ କ'ଣ ନା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ତାପରେ ଯେଉଁ ରହିଲା ଆମର ଏଜୁକେସନାଲ୍ ଅପଡ଼େଟ୍ସ ରହିବ, ଏଜୁକେସନାଲ୍ ଅପଡ଼େଟ୍ସ ଆମର ରହିବ କେଉଁଥିରେ ନା ଓଡ଼ିଆରେ ମଧ୍ୟ ରହିବ, ଆଉ କ'ଣ ନା ଅନ୍ ଟାଇମ୍ ଆପଣଙ୍କ ପାଇଁ ରହିବ, ଆଉ ଇନ୍ ଡିଟେଲ୍ ରହିବ। ପୁରା ଡିଟେଲ୍ର ସହିତ ଆପଣଙ୍କୁ ପ୍ରତିଟି ଏଜୁକେସନାଲ୍ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ନିହାତି ଭାବରେ ପ୍ରଚେଷ୍ଟା ରହିବ ଆମର। ଆଉ ଯେଉଁ ରହିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ନେକ୍ସଟ ସେକ୍ସନ୍ ଆପଣଙ୍କର ରହିଲା, ପ୍ରଥମତଃ ସେଇଟା ଆପଣ ସମସ୍ତଙ୍କ ପାଇଁ ଓଡ଼ିଆରେ ରହିବ, ଆଉ କ୍ରିଷ୍ଟାଲ୍ କ୍ଲିଅର୍ କନସେପ୍ଟ ରହିବ, କନସେପ୍ଟ ପୁରା ଆପଣଙ୍କର କ୍ଲିଅର୍ କରିବା ପାଇଁ ସେଥିରେ ପ୍ରଚେଷ୍ଟା କରାଯିବ। ଫ୍ରି ନୋଟ୍ସ ବି ଆପଣଙ୍କୁ ଦିଆଯିବ, କୌଣସି ବଶତଃ କେଉଁ ସ୍କୁଲରେ ଆପଣ ନୋଟ୍ ଲେଖିପାରୁନଥିବେ, କୌଣସି ଇଏରେ ଆପଣଙ୍କୁ ଦିଆଯାଉନଥିବ ଯଦି ବି, ଆଉ ଯଦି ଆପଣ ସେ ନୋଟ୍ସଟା କ'ଣ ନା କ୍ଲାସ୍ ଟାଇମ୍ରେ ଯଦି ଅଧିକ ଇଏରେ ଆପଣ ନ ଲେଖିପାରିଲେ ତାହେଲେ ଆପଣ ଆରାମସେ ଏଇଥିରୁ ଏ ଚ୍ୟାନେଲରୁ ଆପଣ ନୋଟ୍ସ ପାଇପାରିବେ, ଯେଉଁଥିରେ କି ଯଦି ଆପଣଙ୍କୁ PDF ଦରକାର ତାହେଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯଦି ଆପଣ ଟେଲିଗ୍ରାମ ଲିଙ୍କ୍ ଚାହାନ୍ତି ତାହେଲେ ଆପଣ ପ୍ରୋଫାଇଲରେ ବି ଦେଖିଦେଇପାରିବେ। ଆଉ କ'ଣ ନା ଚାପ୍ଟର ଏଣ୍ଡ ଟେଷ୍ଟ ବି ମଧ୍ୟ ରହିଛି, ଯେଉଁଥିରେ କି ଆପଣଙ୍କର ଚାପ୍ଟର ସରିଲା ପରେ ଚାପ୍ଟରର ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଆଉ କ୍ୱେଶ୍ଚିନ୍ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆପଣଙ୍କୁ ପୁରା ଗୋଟି ଟିଟ୍ ବିଟ୍ ପୁରା କହି ଦିଆଯିବ। ତାପରେ କ୍ଲାସ୍ ୱିଥ୍ ଆଇ କ୍ୟାଚିଂ ଗ୍ରାଫିକ୍ସ ମଧ୍ୟ ରହିବ, ଯେଉଁଥିରେ କି ଆପଣଙ୍କୁ ଗ୍ରାଫିକ୍ସର ସହିତ ପୁରା ଆଇ କ୍ୟାଚିଂ ଗ୍ରାଫିକ୍ସର ସହିତ ବୁଝାଯିବ, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଆଉ ରିଭିଜନ୍ ମଧ୍ୟ, ଯେଉଁଥିରେ କି ବହୁତ କିଛି ଆପଣ ବେନିଫିଟ୍ସ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସରେ ଆମର ରହିଲା, ପ୍ରଥମତଃ ଆମେ ଯେହେତୁ ଗୋଟେ ଫ୍ୟାକ୍ଟସ ଦେଖୁଛେ, ଯେଉଁମାନେ ମନେକର ଏବେ ପର୍ଯ୍ୟନ୍ତ ବି ହିନ୍ଦୀ ସହିତ ଆକ୍ୱେଣ୍ଟେଡ଼ ହୋଇପାରିନାହାନ୍ତି କି ଇଂଲିଶ ସହିତ ଆକ୍ୱେଣ୍ଟେଡ଼ ହୋଇପାରିନାହାନ୍ତି, ତାହେଲେ ୱିଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଆଉ ହିନ୍ଦୀ କିଛି ୱାର୍ଡ଼ ସେଥିରେ ମିକ୍ସ ହେଇକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ମଧ୍ୟ ଦିଆଯିବ, ଯେଉଁଟାକି ଆପଣ ନିହାତି ଭାବରେ ବୁଝିପାରିବେ। ଯଦି ଆପଣଙ୍କର କିଛି ବି ଜିନିଷରେ ଡାଉଟ୍ ରହିଲା ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ବା ନେକ୍ସଟ ଯେତେବେଳେ ଭିଡ଼ିଓରେ ସେଠି ମୁଁ ଆପଣଙ୍କୁ ସେଇଟା କ୍ଲିଅର୍ କରିଦେଇପାରିବି। ଆଉ ଇନ୍ ଡିଟେଲ୍ ୱିଥ୍ ଗ୍ରାଫିକ୍ସ ରହିବ ଆପଣଙ୍କର ଯେତିକି ବି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ରହିବ। ଏତେ ସବୁ ପରେ ଆପଣଙ୍କୁ ବାସ୍ ଏତିକି କହିବି କି ଥ୍ୟାଙ୍କ ୟୁ ଫର୍ ୱାଚିଂ। ଯେହେତୁ ଆପଣ ଭିଡ଼ିଓଟିକୁ ଦେଖିଲେ, ଯଦି ଆପଣଙ୍କୁ ବେନିଫିଟ୍ ଲାଗିବ ଆଉ ଯଦି ଆପଣ ଏଥିରୁ କିଛି ଆଡ଼ଭାଣ୍ଟେଜେସ୍ ପାଇପାରିଲେ ଚ୍ୟାନେଲରୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ ଯେତେବେଳେ ଆପଣ ବେନିଫିଟ୍ ହେଇପାରିବେ। ଯେତେବେଳେ ଆପଣ ଦେଖିବେ ଆପଣଙ୍କୁ ବେନିଫିଟ୍ସ ହେଉଛି, ଆଡ଼ଭାଣ୍ଟେଜେସ୍ ହେଉଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।